ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଖରେ ଏମିତି ଏକ ଜାଗାର ଭିଡ଼ିଓ ମୁଁ ଉପସ୍ଥାପନ କରିବି, ଯେଉଁଟାକି ଏଇ ମାସେ ଭିତରେ ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଡୁବୁରିରୁ ତାଳଚେର ଅଭିମୁଖେ ଆସିଲା ବେଳକୁ ବାଇସିଙ୍ଗା ଛକ ଯେଉଁ ଫ୍ଲାଏଓଭର ବ୍ରିଜ୍ ହେଇଛି, ତାକୁ ଏବେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆସିକିନି ଉଦ୍ଘାଟନ କରିଥିଲେ। ତାର ଭିଜୁଆଲ୍ ଟିକେ ଦେଖନ୍ତୁ। ମାସେ ହେଇନି, ରୋଡ଼ର ଅବସ୍ଥା କ'ଣ? ଆଉ ବର୍ଷାର ଆରମ୍ଭ, ଯଦି ବର୍ଷା 4 ମାସ 5 ମାସ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ୟା ପରେ ଆରମ୍ଭ ହେଉଛି, ତ ସେସବୁ ଅବସ୍ଥା କ'ଣ ରହିବ? ଦେଖନ୍ତୁ, ଆପଣମାନେ ଆଖିରେ ଦେଖନ୍ତୁ। ମାନେ ଯେଉଁ ବ୍ଲାକ୍ ମିଟି ଯେଉଁ ତଳେ ପକେଇକିନି ଯେଉଁ କାମ କରୁଛନ୍ତି, ବବିକିନା ସେଜୁ ହେଇକିନି ପିଚୁ ଫାଟୁଛି। ଏସବୁ ଆପଣମାନେ ଦେଖନ୍ତୁ, ତା ଭିଜୁଆଲ୍ ଦେଖନ୍ତୁ। ଇଏ ହେଉଛି ଆଜ୍ଞା କାମାକ୍ଷାନଗର ସାଇଟ୍, ଏପଟେ ହେଉଛି ଆମର ଭୁବନ ଆଉ ଯେଉଁ ଡୁବୁରି ଯିବା ରାସ୍ତା। ଦେଖନ୍ତୁ, ଓଭର ବ୍ରିଜ୍ ମଝା ମଝିରେ ମୁଁ ଅଛି। ଜଷ୍ଟ ଷ୍ଟାର୍ଟିଂ ହେଲାକୁ ଏଠି ଗୋଟେ କେମିତି ଅବସ୍ଥା ହେଲାଣି, ଶୋଚନୀୟ, ଫାଟିଗଲାଣି ପୁରା ରାସ୍ତା। ବର୍ଷାର ପ୍ରଥମ ପାହାଚରେ ଯଦି ଏମିତି ଅବସ୍ଥା ହେଲାଣି ରାସ୍ତା, ନିଶ୍ଚିତ ଭାବେ ଆମର ଅଗଷ୍ଟ ସେପ୍ଟେମ୍ବର ବେଳକୁ ଅବସ୍ଥା କ'ଣ, ଏ ରୋଡ଼ର ଅବସ୍ଥା କ'ଣ ଥିବ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଗାଡ଼ି ଆଉଛି, ମୋ ନିଜର ସୁରକ୍ଷା ସହିତ ମୁଁ ଏଇ ଭିଜୁଆଲଟି କରୁଛି। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଅଛି, ସେ ଆଗରେ ଦେଖନ୍ତୁ ଟ୍ରକ୍ ଯେଉଁଠି ଅଛି, ସେଠି ବି ଖାଲ ହେଇସାରିଲାଣି। ଯଦି ଏନ୍ଏଚ୍ଆଇ ବିଭାଗ କର୍ତ୍ତୃପକ୍ଷ ଏହାର ସଠିକ୍ ଭାବେ ତଦାରଖ କରନ୍ତେ, ଯେଉଁ କଣ୍ଟ୍ରାକ୍ଟର ମହୋଦୟ, ଦେଖନ୍ତୁ, ସେପଟ ପାର୍ଶ୍ୱ ଗଲା, ଏପଟ ପାର୍ଶ୍ୱରେ ଦେଖନ୍ତୁ ଆଜ୍ଞା, ଏଠି ବି ପିଚୁ ଫାଟିଲାଣି। ଆଗରେ ବି ମୁଁ ଦେଖିକିନା ଆସିଥିଲି। ମୁଁ ଟିକେ ଭାବିଲି ନିଶ୍ଚୟ ଭାବେ ଏହାର ଭିଜୁଆଲ୍ ନେବା, ଫେସବୁକ୍ ଲାଇଭ୍ ଆସିକିନି କିଛି ଲୋକଲୋଚନକୁ ଆଣିବା ପାଇଁ। ଆଜ୍ଞା ଦେଖନ୍ତୁ, ଏଠି ବି ଲିକେଜ୍ ଗଲାଣି, ପାଣି ଲିକେଜ୍ କରି ଫାଟିଗଲାଣି। ତ ଏନ୍ଏଚ୍ଆଇ ଯେଉଁ ଡ୍ୟୁଟି କରୁଛି, ଆମର ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏହାର ତଦାରଖ ସଠିକ୍ ଭାବରେ କରିଥିଲେ ନା ନାହିଁ, ନା ହାତ ବାଟବଣା କରିକିନି କଣ୍ଟ୍ରାକ୍ଟର ଠାରୁ ଡୁପ୍ଲିକେଟ୍ କାମ କରିଛନ୍ତି? ୟାର ଅବସ୍ଥା ମୁଁ ତ ଭାବୁଛି ଗଲା କାଲି ଯାକେ ଗାଡ଼ି ଯଦି ଚାଲିବ, ଇଏ ପୁରା ଖାଲ ଢିପ ହେଇଯିବ। ଏପଟେ କ'ଣ, ସେପଟେ କ'ଣ, ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରିବେ। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଇଟା ହେଉଛି ସେପଟର ରୋଡ଼। ଆଉ ସେପଟେ ଦେଖନ୍ତୁ, ଯୁଆଡ଼େ ଯୁଆଡ଼େ ପୁରା ଧଳା ଗାର ପଡ଼ିଯାଇଛି ସେପଟ ସେ ଜାଗେ ବୋଲି। କାହିଁକିନା ଏଇ ଯେଉଁ ଭିଜୁଆଲଟା ଆମେ ଦେଖିବାର କାରଣ, ଯେହେତୁ ଆମେ ଲୋକାଲବାସୀ, ଆମେ ଆମର ଜାଣିଛେ, ଏଇଗୁଡ଼ା ହେଲେ ଆମର ଲସ୍ ଆଜ୍ଞା। ଗାଡ଼ି ଚଲେଇବାରେ ଆମେ ଅସୁବିଧାର ସମ୍ମୁଖୀନ ହେବା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ବ୍ରିଜ୍ଟି, ବାଇସିଙ୍ଗା ଓଭର ବ୍ରିଜ୍, ଫ୍ଲାଏ ଓଭର ବ୍ରିଜ୍ଟି ହେଇଛି, ତାକୁ ମାସେ ବି ମାସେ ହେଇନି ଉଦ୍ଘାଟନ କରାଯାଇଥିଲା, ଯିଏକି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆସିକି ୟାକୁ ଉଦ୍ଘାଟନ କରିଥିଲେ। ମୁଁ ବି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେବି ଯେ ଆପଣ ଆସିକି ଏଟାକୁ ଉଦ୍ଘାଟନ କରିଥିଲେ। ଏହାର ତଦାରଖ କରିଛନ୍ତି କି ନାହିଁ? ୟା ପରେ ଭାରି ଯେତେବେଳେ ପିଚୁ ଉଦ୍ଘାଟନ କଲେ, ସେତେବେଳେ ଭାରି ଯାନ ଗାଡ଼ି ଚଲେଇକି ଟ୍ରାଏଲ୍ କରିଛନ୍ତି କି ନାହିଁ? କାହିଁକିନା ମୁଁ ମୋର ଏକ୍ସପିରିଏନ୍ସ ଆଜ୍ଞା, ଏନ୍ଏଚ୍ରେ ମୁଁ କାମ କରିଛି ବହୁତ ଗୁଡ଼ିଏ। ଯାହାହେଲେ ମୋର ଏକ୍ସପିରିଏନ୍ସ ହେଉଛି 15-17 ବର୍ଷ ମୁଁ ଏନ୍ଏଚ୍ କାମ କରିଛି ଆଜ୍ଞା। ଆମେ ବ୍ଲାକ୍ ମିଟି ପଇଲେ ଆମ କମ୍ପାନୀ, ଆମର ଯେଉଁମାନେ ଅଛନ୍ତି ଅଥରିଟି ସିନିୟର ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ ତାକୁ ଫେଲ୍ କରନ୍ତି। କିନ୍ତୁ ଆଜ୍ଞା, ମୁଁ ଦେଖିଛି ଏଠି ଯେଉଁ ଓଦା ମାଟି ପକାଇ ଦେଇକି ତା ଉପରେ ଡବୁଲ୍ ଏମ୍ ଜିଏସ୍ ଜିଏସ୍ପି ଡବୁଲ୍ ଏମ୍ ପିଚୁ ପକାଉଛନ୍ତି, ସେଥିଯୋଗୁଁ ବବିଂ ହେଇକିନି ଆଜ୍ଞା ଫଟୋ ହେଉଛି। ପାଣି ଲିକେଜ୍ ହେଲା ମାତ୍ରେ ପୁରା ରୋଡ଼ ଖରାପ ହେଇଯାଉଛି। ତେଣୁକରି ଆପଣମାନେ ୟାର ଭିଜୁଆଲ୍ ତ ଫେସବୁକ୍ ଲାଇଭ୍ ଆସିବାର କାରଣ, ମୁଁ ପୂର୍ବରୁ ସେପଟୁ ଆସିଲା ବେଳକୁ ସୁଆଁଳରୁ ଓଭର ବ୍ରିଜ୍ର ସେପଟ ଗଡ଼ାଣିରେ ଏମିତି ଗୋଟେ ଜାଗା ହେଇଛି। ଆଉ ଏପଟେ ଦେଖନ୍ତୁ, ବାଇସିଙ୍ଗା ମାନେ କାମାକ୍ଷା ପଟକୁ ଗଡ଼ିଲା ପରେ ଏଇ ଦୃଶ୍ୟ। ତ ଆମେ ଏଠୁ କ'ଣ ଶିଖିଲେ? ନିଶ୍ଚିତ ଭାବେ ଆପଣମାନଙ୍କୁ ଆଉ ପୁନର୍ବାର ଯାଇକି ସେପଟ ରୋଡ଼ଟା ଦେଖାଉଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଏ ରୋଡ଼ର ଅବସ୍ଥା ଆପଣମାନେ ଦେଖନ୍ତୁ। ମାସେ ତଳେ ଉଦ୍ଘାଟନ କରାଯାଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କରିଛନ୍ତି। ଏଠି ଦେଖନ୍ତୁ, ଆଉ ହେଇ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ, ସେଠି ବି ଗୋଟେ ପଏଣ୍ଟ ହେଇଛି। ଦେଖନ୍ତୁ, ଏଇ ଯେଉଁ ଦୁଇ ଦୁଇ ଚାରି ଚାରି ଜାଗାରେ ମାସକ ତଳେ ଉଦ୍ଘାଟନ ହେଇଥିବା ଫ୍ଲାଏଓଭର ବ୍ରିଜ୍ ଯଦି ଅବସ୍ଥା ଏମିତି ହେଲାଣି ଆଜ୍ଞା, ବର୍ଷ ବର୍ଷ ଗାଡ଼ି ଚାଲୁଛି ୟା ଉପରେ, ତ ୟାର ଅବସ୍ଥା କ'ଣ ହେବ? ଶୋଚନୀୟ ଭାବରେ ଯେଉଁ କାମ କରିଛନ୍ତି, ୟା ଏଥିପ୍ରତି ଦାୟୀ କିଏ? ଯଦି ବି କିଛି ଘଟଣା ଦୁର୍ଘଟଣା ଘଟିଲା, ଆକ୍ସିଡେଣ୍ଟ କିଛି ମୋର ଲୋକାଲ ଲୋକଙ୍କର ଜୀବନ ଗଲା, ତ ସେଥିପ୍ରତି ଦାୟୀ କିଏ ରହିବ? ନିଶ୍ଚିତ ଭାବେ କର୍ତ୍ତୃପକ୍ଷ ରହିବେ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ରହିବେ, ନା ନେତା ମନ୍ତ୍ରୀ ରହିବେ, ନା କିଏ ରହିବ, ନା ନୀତିନ ଗଡ଼କରୀ ମହୋଦୟ ରହିବେ? ଆପଣମାନେ ଜାଣିଛନ୍ତି, ଆମ ଏନ୍ଏଚ୍ଆଇର ମନ୍ତ୍ରୀ ଯିଏକି ଅଛି, ମୋ ସଡ଼କ ପରିବହନ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ ମହୋଦୟ। ଆଉ ସେ ବି ଏଇ ରୋଡ଼ ପାଇଁ ଯାହା ବି ସେ ପ୍ଲାନିଂ କରିଥିଲେ, ନିଶ୍ଚୟ ଭାବେ ଗୋଟିଏ ରୋଡ଼ କରିଛନ୍ତି, ଆମେ ସ୍ୱାଗତ ଜଣାଉଛୁ। ଫୋର୍ ଲାଇନ୍ ରୋଡ଼ ହେଇଛି, କିନ୍ତୁ ସଠିକ୍ ଭାବେ ତଦାରଖ କରୁନାହାନ୍ତି ଆଜ୍ଞା ଇଞ୍ଜିନିୟର ମାନେ, ସଠିକ୍ ଭାବରେ କାମ କରୁନାହାନ୍ତି କଣ୍ଟ୍ରାକ୍ଟର ମାନେ, ଯାହାକି ହାତ ମରଣ ବାଟି ଯେଉଁ ବଟି ନେଇକିନି ସେମାନେ ମାଟି ମାନେ ଯେଉଁ ଡୁପ୍ଲିକେଟ୍ ମାଟି ଆଣିକିନି ପକେଇକିନି ବ୍ଲାକ୍ ମାଟି ପକାଉଛନ୍ତି, ସେଥିପାଇଁ ଆଜ୍ଞା ଏଇଟା ଖରାପ ହେଉଛି। ନଚେତ ରୋଲିଂ କମ୍ପାକ୍ସନ୍ ଠିକ୍ରେ ଦେଉନାହାନ୍ତି, ସେଥିପ୍ରତି ବି ହେଉଛି। ଯାହାକି ଯେଉଁଠି ପାଣି ଟିକେ ଲିକେଜ୍ କରୁଛି, ସେ ଜାଗାଟା ପୁରା ଫଟେଇ ଦେଉଛି। ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ସମସ୍ତେ ତ ଫେସବୁକ୍ ଲାଇଭ୍ରେ ଯେଉଁ ଭାଇମାନେ ଜଡ଼ିତ ଅଛନ୍ତି, ଆପଣମାନେ ଦେଖିଲେ। ନିଶ୍ଚୟ ଭାବେ ଆସିକିନି ବି ଆପଣମାନେ ଏ ଜାଗାରୁ ଭିଜୁଆଲ୍ ଫୁଟେଜ୍ ନେଇକିନି ଆପଣମାନଙ୍କ ସହିତ ଏଇ ଯେଉଁ ଭିଡ଼ିଓଟି ମୁଁ ଫେସବୁକ୍ କରିବାର କାରଣ ହେଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତିକି ଆମ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଆମ ଭାରତ ସରକାରଙ୍କ ସହିତ ପହଞ୍ଚିବା ଦରକାର, ନୀତିନ ଗଡ଼କରୀଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ବିଶେଷ କରି ଆମ ଓଡ଼ିଶାର ସୁନାମଧନ ପୁଅ ଯିଏକି ଧର୍ମେନ୍ଦ୍ର ପ୍ରଧାନ ପାଖରେ ପହଞ୍ଚିବା ଦରକାର। ଯେଉଁ ବ୍ରିଜ୍କୁ ସେ ମାସେ ତଳେ ଉଦ୍ଘାଟନ କରିଥିଲେ, ସେ ବ୍ରିଜ୍ର ଅବସ୍ଥା ଶୋଚନୀୟ। ମାନେ ବର୍ତ୍ତମାନ ଯଦି ଆଜି ଏଇ ଅବସ୍ଥା ହେଇଛି, କାଲି ସକାଳକୁ ଆପଣମାନେ ଆସିବେ, ଭିଜୁଆଲ୍ ନେବେ, କାଲିକି ଦେଖିବେ ପୁରା ଗାଡ଼ ହେଇଯିବ, ଯେଉଁଟାକି ଆମ କାମାକ୍ଷାବାସୀ ହଇରାଣ ହରକତ ହେବେ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ। ତେଣୁକରି ମୁଁ ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ନିଶ୍ଚୟ ଭାବେ ଆପଣମାନଙ୍କ ପାଖରେ ମୁଁ ଯାହା ବି ଓଡ଼ିଶାର ଯେଉଁ ସରକାର ଥାଆନ୍ତୁ ନା କାହିଁକି, ମୋ ଆଖିରେ ଯେଉଁଟା ପଡ଼ିଲା ଖରାପ, ନିଶ୍ଚିତ ଭାବେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ବାଧ୍ୟ ହେବି। ରଖୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।